କାଲି ବି ଆମେ ବସିବୁ IRC ଅଫିସ ଆଗରେ ପ୍ରୋଗ୍ରାମ ହେଇଛି ଘୋର ବିରୋଧ କରିବୁ ଯେହେତୁ ବିଧାନସଭାରେ ମନ୍ତ୍ରୀ ଘୋଷଣା କରିଥିଲେ ରିଭ୍ୟୁ ପାଇଁ ଆମେ ଦେଇଛୁ ଏପର୍ଯ୍ୟନ୍ତ ଆସିନି ନ ଆସିଲା ପର୍ଯ୍ୟନ୍ତ ଚାଲୁ ରହିବ ତାପରେ ରାଜ ରାସ୍ତାକୁ ଓହ୍ଲାଇବୁ ପଞ୍ଚାୟତକୁ ଯିବୁ ସବୁ ସେକ୍ସନ ଅଫିସ SQ ଅଫିସ ୟୁନିୟନ ଅଫିସ ଚିଫ୍ ଇଞ୍ଜିନିୟର ଅଫିସ ସବୁ ଅଫିସ ଗୌରବ କରିବୁ କଂଗ୍ରେସ ତା କାର୍ଯ୍ୟକ୍ରମ ହାତକୁ ନେଇଛି କରିବ ନିଶ୍ଚିନ୍ତ ରହିବ ଏଇ ମୌକାରେ ମୁଁ ଗୋଟିଏ ନିବେଦନ କରୁଛି ଆପଣମାନଙ୍କୁ ମୋ ଷ୍ଟେଟମେଣ୍ଟ ଇଆଡ଼ୁ ସିଆଡ଼ୁ ସବୁ ବାହାରୁଛି ଯେଉଁ ତିନି ଜଣ ବିଧାୟକ ସିନିୟର ବିଧାୟକ ଭଲ ପାର୍ଲିଆମେଣ୍ଟାରିଆନ ବିଷ୍ଣୁ ସେଠୀ ଆମର ମୋହନ ମାଝି ଏବଂ ଜୟରାମ ମିଶ୍ର ଭଲ ଲୋକ ସବୁ ଭଲ କାହିଁକି ଉତି ଯିବ ଭଳିଆ ଘଟଣା ଘଟିଲା ସେଥିପାଇଁ ମୁଁ ମନାହାତ ମୁଁ ଏମିତି ତାଙ୍କୁ କିଛି କହିନି କହିଛି ସିନିୟର ଲୋକ ଏକ୍ସପିରିଏନ୍ସ ଅଛି ଭଲ ପାର୍ଲିଆମେଣ୍ଟାରିଆନ ଗୋଟେ ଭୁଲ କରିଦେଇଛନ୍ତି ଆମମାନେ ଯେତେବେଳେ ପଲିଟିକାଲ ଲୋକମାନେ ଭୁଲ କରୁ ଗାନ୍ଧୀଙ୍କ ଗୋଡ଼ ତଳେ ବସି ଖାଲି କାନ୍ଦୋଉ ରାତି ଯାକ ମଶା ମାରୁ ରାତି ଯାକ ସେଇଠି ଠିଆ ହଉ ରାତି ଯାକ ପରି କରୁ ଝାଡ଼ା ଯାଉ ଯାକ ଉପବାସ ସେ ହଉ ଏମାନେ ମଧ୍ୟ ରାତି ଯାକ ସେଇ ପାଖରେ କେଉଁଠି ଝାଡ଼ା ଯାଇଛନ୍ତି ସେଇଠି ପରିଶ୍ରା ଯାଇଛନ୍ତି ଖାଇନାହାନ୍ତି ପୁରା ରାତି ଯାକ ରହି ଯାହା ଦୋଷ ଅଛି କ୍ଷମା ମାଗି ସବୁ ତୁଟେଇ ଦେଇଛନ୍ତି ତେଣୁ ବାଚସ୍ପତି ମହୋଦୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତୁରନ୍ତ ସେ ତିନି ଜଣଙ୍କ ମାନେ ସସ୍ପେନ୍ସ କରିଦିଅ ଖୁବ୍ ଭଲ ହେବ ରାଜ୍ୟର ବିକାଶ ଭଲ ହେବ।